ରେବତୀ ଓହୋ ହୋ ତମ ଦେହଟା ଏତେ ଖରାପ ମନା କରିଛି ବାରମ୍ବାର ପାଣି ହାତ ହବନି ସବୁବେଳେ ସେ ଗୋଟେ କାମ ଲାଗିଛି ଆଉ ମୁଁ କଣ କହୁଥିଲି କହିଲ ତମେ ଶାନ୍ତି ସହ କଥା ହେଇଛ ତା ସହ ବହୁତ ଦିନ ହେଲା କଥା ହେଇନି ଆଉ ଏମିତି ବି ତା ପୁଅଟା ବଡ ହେଇଯିବ ପୁଅ ସହ ବି ବହୁତ ଦିନ ହେଲା କଥା ହେଇନି ତମେ ଟିକେ ରେଷ୍ଟ ନିଅ ମୁଁ ଟିକେ ତା ପୁଅ ପାଖକୁ ଫୋନ କରୁଛି। ଆଜ୍ଞା ଇଏ ହଉଛନ୍ତି ବାମ୍ଫୁଆ ଜେନା ବ୍ରାକେଟରେ ମାମୁଁ। ଇଏ ଆଜ୍ଞା ଯାହା ପଛ ଲାଗିବେ ତା ପଛ ଫଟେଇ ଦେବେ। ଚାଲନ୍ତୁ ଆଜ୍ଞା ଦେଖିବା ଇଏ କଣ କରୁଛନ୍ତି। ଶାନ୍ତି ପାଖକୁ ଟିକେ ଫୋନ କରିବ। ହ୍ୟାଲୋ ହଁ ମନୋଜା ମୁଁ ତ ମାମୁଁ କହୁଥିଲି। ଆଜ୍ଞା ମାମୁଁ ନମସ୍କାର। ଆଉ ଦେହ ଫେହ ଭଲ ଅଛି? ଆଜ୍ଞା ମାମୁଁ। ଆଉ କଣ କରୁଛୁ? ହଁ ମାମୁଁ ଜଷ୍ଟ ଖାଇକି ଉଠିଲି ଆଉ କଣ ଖାଇଲି? ଭାତ ଆଉ ଡାଲି ଆଉ ଆଳୁ ଭର୍ତ୍ତା। କଣ ଭାତ ଡାଲି? ଛି ଭଣଜା ଛି ଭଣଜା ଛି ମୋ ଭଣଜା ହେଇକି ଭାତ ଡାଲି ଖାଉଛୁ ଭାତ ଡାଲି? ଯାହା କହ ଭଣଜା ଲକଡାଉନରେ ଆମେ ହଇରାଣ ହେଇଛୁ କିନ୍ତୁ ଖାଇବାରେ କିଛି ହଇରାଣ ନାହିଁ। ସକାଳେ ଚାଉମିନ ଖରାବେଳେ ମଟନ ସନ୍ଧ୍ୟାବେଳେ ଚିକେନ ପକୋଡା ରାତିରେ ପରଟା ଚିଲି ଚିକେନ। ଆରେ ଖାଇବାରେ କି ମଜା ମାମୁଁ ଯୋଉଥିରେ ଯାହା କରୁ କିନ୍ତୁ ଖାଇବାରେ କେବେ ହେଳା କରିବୁନି ଏଇଟା ମନେ ରଖିଥା। ଆଜ୍ଞା ହଁ ଆଉ ମୁଁ କଣ କହୁଥିଲି ଆଉ ତୁ ତ ମାମୁଁ ଘରକୁ ବହୁତ ଦିନ ହେଲା ଆସୁନି ଆଉ ଯଦି ଟିକେ ଏଇ ସମୟରେ ପଳେଇ ଆସନ୍ତୁ ତୋ ସହ ଦେଖା ବି ହେଇଯାଇଥାନ୍ତା ଆଉ ସବୁ ମିଶିକି ଖାଇ ପିଇ ଗୋଟେ ମଜା କରିଥାନ୍ତେ ଆଉ ନା କଣ କହୁଛୁ? ତ ବହୁତ ଦିନ ହେଲା ମାମୁଁ ଘରକୁ ଯାଇନି ଆଉ ତମେ ଯେତେବେଳେ ଡାକୁଛ ଆଉ ତମ କଥା କଣ ଅମାନ୍ୟ କରିଛି ନା କରିଛି ମାମୁଁ ଘରକୁ ଯିବି ନା ଆଉ ମୁଁ ଗୋଟେ ମାମୁଁ ପ୍ରେମୀ ଭଣଜା ଆଉ ମାମୁଁ କଥା କେବେ କଣ କାଟି ପାରିବି? ମାମୁଁ ବା ଲାଗିଛନ୍ତି ମୁଁ ଯିମି ଠିକ ଅଛି। ହଉ ହଉ ଆଜ୍ଞା ମାମୁଁ ହଁ ରଖୁଛି ମୁଁ ନିଶ୍ଚୟ କାଲି ଯାଇ ପହଞ୍ଚିବି ରଖୁଛି। ହେଇ ମୋ ଭଣଜା ଆଇଲେ। ହଁ ହଉ ହେଲା ମୋ ଭଣଜାର କେତେ ଭକ୍ତି ଝଡି ପଡୁଛି ଆଉ ଭକ୍ତି ନା ଚୋପା ଗୋଟା ଖସିଗଲା। ଆଉ ସବୁ ଭଲ ତ ଭଲ ରହିଲୁ ଆଉ ଯା ମାଇକୁ ଦେଖା କର। ଆଉ ମାଇ କୋଉଠି ଅଛନ୍ତି ଭିତରେ? ମୁଁ କଣ କହୁଥିଲି କି ତୁ ମଟନ ଖାଇବୁ ନା ଚିକେନ ଖାଇବୁ ନା ଚିଙ୍ଗୁଡି ଖାଇବୁ? ମଟନ ଖାଇବୁ ହଉ ଶୁଣ ମୁଁ ସାଙ୍ଗେ ଯାଇ ମାର୍କେଟରୁ ମଟନ ନେବି ବଟ୍ କଣ କି ମାଇଙ୍କ ଦେହଟା ବହୁତ ଖାଲି ବାସନ ମଜା ସେଇ ଦି ଚାରି ଖଣ୍ଡ ବାସନ ବୋଧେ ପଡିଯିବ ଟିକେ ମାରିଦେବା ପରେ ମୁଁ ତ ଯିମି ଆଉ ସାଙ୍ଗେ ମଟନଟା ନେଇକି ଆସିବି ଆମେ ରୋଷେଇ କରିଦେବି ସାଙ୍ଗେ ମାମୁଁ ଯା ପେଟ ବାଡେଇ ଖାଇବା ନା କଣ କହୁଛୁ? ହଉ ଟିକେ ଚାଲ ମୁଁ ଯାଉଛି ଆଉ ବାସନ ହଉ ମାତୁ ଫସିଗଲା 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 ଫସିଗଲା। ଓହୋ ବାସନ ମଜା ସଇଲା ତୁ ଆସ ବହୁତ ଦିନ ହେଲା ମାମୁଁ ଖଣ୍ଡେ ଟିକେ ସାଥିରେ କଥା ହେଇନାହାନ୍ତି ଏତେ ଦିନ ପରେ ଦେଖା ହେଲେ ଆଉ ଟିକେ କଥା ହବା ଏଇଠି କଥାବାର୍ତ୍ତା ହବା। ହଁ ପିଆଜ ନା କଣ ସେଟା ତୁ ଗୋଟେ ମାମୁଁ ଘରକୁ ଆଇଛୁ ମାମୁଁ ଥାଉ ତ କଣ ପିଆଜ ରସୁଣ କାମ କରିବ ମାମୁଁ ହବ ତ ଏଇଭଳିଆ ମାମୁଁ ହବ। ଏଟା ତୁ ଗୋଟେ ମାମୁଁ ଘରକୁ ମାମୁଁ ଡାକି ତୁ ଆଇଛୁ ମାମୁଁ ଘର କାମ କରିବ ମାମୁଁ ସବୁ ନିଜେ କରିବ ଭଣଜା ପାଇଁ ମାମୁଁ ଏତିକି ଟିକେ କରିବନି ଆମେ ମଟନ କରିବା ଖାଇବା ଆଉ ସବୁ ଭଲ ତ କଣ କହୁଛୁ କହିଲୁ ମାଇଙ୍କ ଦେହ ଯେହେତୁ ଭଲ ନାହିଁ ମୋର ବି ଟିକେ ବୟସ ହେଇଗଲା ଆଉ ଟିକେ ବାଥରୁମରେ ଲୁଗା ଭଳିଆ ପଡୁଛି ତୁ ଟିକେ କାଚି ଦେଇକି ଶୁଖେଇ ଦବୁ ତା ଭିତରେ ମୁଁ ମଟନଟା କରିଦେବି ମାମୁଁ ଭଣଜା ମିଶିକି ଖାଇବା ବୁଝିପାରୁଛ ଟିକେ କାଚିଦେ ଆଉ ଯଦି ତୁ କଣ ଭାବିବୁ ମୁଁ ଜାଣିଛି ତୁ ଜମା ଭାବିବୁନି କାରଣ ତୁ ମାମୁଁ ପ୍ରେମୀ ଭଣଜା ଗୋଟେ ମାମୁଁ ପ୍ରେମୀ ଭଣଜା ଆଉ ମାମୁଁ କଥା କେବେ କଣ କାଟିବେ? ଫସିଗଲା
ମାମୁଁ ଏତିକି দুঃখ মো ভাগ্যের লেখা দুঃখ মো ভাগ্যের লেখা দুঃখ মো ভাগ্যের লেখা দুঃখ মো ভাগ্যের লেখা মন রে বাইয়া মন মিছে কাহি বাঁধিছু ফসিগলা টোকা ফসিগলা টোকা ফসিগলা ମାମୁଁ ଲୁଗା ସଫା ହେଇଗଲା ଲୁଗାପଟା ସଇଲା ଓହୋ ତୁ କାମ କର ତୁ ଯାଇକି ଗାଧେଇ ପଡ ଆଉ ମୁଁ ତ ମଟନ କରିସାରିଲି ଆଉ ଟିକେ ସିଝିବ ତାପରେ ତ ଖିଆ ହବ ଆଉ ଯା ତୁ ଟିକେ ଗାଧେଇ ପଡ ଭଣଜା ଆଜ୍ଞା ହଁ ମୁଁ କଣ କହୁଥିଲି କହିଲୁ ଆଉ ମୁଁ ତ ମଟନ କରିସାରିଲିଣି କଥା କଣ କି ତୁ ତ ଗାଧଉଛୁ ବାଥରୁମ ଟା ବହୁତ ଦିନ ହେଲା ସଫା ହେଇନି ଟିକେ ବାଥରୁମ ଆଉ ଲାଟ୍ରିନ୍ ଟିକେ ସଫା କରି ଦିଅନ୍ତୁ ତା ଭିତରେ ମୁଁ ମଟନ କରୁଛି ମାମୁଁ ଭଣଜା ମିଶିକି ଖାଆନ୍ତେ ଆଉ ମୁଁ ଜାଣିଛି ତୁ ମାମୁଁ କଥାକୁ ଜମା କାଟି ପାରିବୁନି କାରଣ ତୁ ଗୋଟେ ମାମୁଁ ପ୍ରେମୀ ଭଣଜା ମୁଁ ଗୋଟେ ମାମୁଁ ପ୍ରେମୀ ଭଣଜା ଆଉ ମାମୁଁ କଥାକୁ କେବେ କଣ କାଟି ପାରିବି धोते जाओ ମାମୁଁ ମଟନ ଓହୋ ଭଣଜା କଣ ହେଲା ମଟନ ହେଇବା ମଟନ ଦେଖୁ ମଟନ କଥା କଣ ଯେତେବେଳେ ମୁଁ ମଟନ ଟା କରୁଥିଲି ଭାବିଲି ଭଣଜାଟା ଖାଇବ ଟିକେ ଟେଷ୍ଟ କରୁଛି ତ ମାଇଁ ଟିକେ ମୁଁ ଟିକେ ମାଇଁ ଟିକେ ଏবার ଚାଖି ତ ଦେଲୁ ଆଉ ଯେହେତୁ ଭଣଜାଟା ମୋ ପାଖକୁ ଆଇଛି ଭଣଜା ପାଇଁ ଆଳୁ ଝୋଳ ଆଉ ମଟନ ରଖି ସେଠି ମଟନ ନଥିବ ଦେଖ ତାକୁ ବି ତ ମାଇଁ ଛଡେଇ ଖାଇ ଦଉଥିଲା ମୁଁ ତା ପାଖରୁ ମାଗିକି ରଖିଛି ଆଉ ମୋ ଭଣଜାଟା ଆଇଛି ମାମୁଁ ଘରୁ ମଟନ ଟିକେ ଖାଇବନି ଭୁଲ କଥା ନୁହଁ ମଟନ ରଖିଛି ଆଳୁ ରଖିଛି ଆଉ ସେ ମଟନରେ କିଛି ନାହିଁ ଆଳୁରେ ମେନ୍ ବଳ ନା ଆଉ ମଟନରେ କଣ ଅଛି ହଉ ଖାଇଦେ ତୁ ଖାଇଦେ ଆଉ ଯାହା ଦରକାର ହବ ମତେ କହିବୁ ହେଲା ମୁଁ ଆସିଛି ଶଳା ମାମୁଁ ସକାଳୁ ଆଣିକି ମତେ ଖଟେଇ ମଟନ ଜାଗାରେ ଆଳୁ ଦଉଛି କହୁଛି ଆଳୁ ବଳ ନା କଥା କଣ କି ଭଣଜା ସେ ଯୋଉ ଗାଈ କାମ ଯେ ଆମର ସବୁଦିନ ଆସି କରେ ସେ ଆସିପାରେ ତା ଦେହଟା ବହୁତ ଖରାପ ଆଉ ମୁଁ କଣ କହୁଥିଲି କି ଆଉ ମୁଁ ଜାଣିଛି ତୁ ଗୋଟେ ମାମୁଁ ପ୍ରେମୀ ଭଣଜା ମାମୁଁ ପ୍ରତି ତୋର ଯଥେଷ୍ଟ ଭଲ ପାଇବା ଅଛି ଆଉ ମାମୁଁ ଯଦି କାମ କରିବ ତୋତେ ଗୋଟେ ଖରାପ ଲାଗିବନି ତେଣୁ ମୁଁ କଣ କହୁଥିଲି ତୁ ଟିକେ ଗାଈ କାମ କରିଦେ ମୁଁ ଭିତରେ ଅଛି ଆଉ मेरे ଟିକେ ଛଣ ପକେଇ ଦେ ଟିକେ ଛଣ ପକେଇ ଦେ लगे मेरे तो लगे मेरे ଓ ଭଣଜା ଆଜ୍ଞା ମାମୁଁ ମୁଁ କଣ କହୁଥିଲି କି ମାଇଁ ଦେହଟା ବହୁତ ଖରାପ ତେଣୁ କଣ କରିବା ଆଜି ରାତିରେ ଛତୁଆ ଖାଇଦବା ସକାଳେ ଚାଉମିନ ଖରାବେଳେ ମଟନ ସନ୍ଧ୍ୟାବେଳେ ଚିକେନ ପକୋଡା ରାତିରେ ପରଟା ଚିଲି ଚିକେନ କରିବା ଆଜି ରାତିରେ ଟିକେ ଛତୁଆ ଖାଇଦବା ଆଜ୍ଞା ଭାଇ ଯିବ ଯେ ଅଣ୍ଟାଟା ଟିକେ ଦିଅନି ଭାଇ
ଭଗବାନ ମଣିଷ କି ଯୋଗରେ ମାମୁଁ ଘରକୁ ଆଇଲା କେଜାଣି ମାଉ ଫୋନ କରି କହିଲେ ମଟନ ଖାଇବୁ ଚିକେନ ଖାଇବୁ ଚିଙ୍ଗୁଡ଼ି ଖାଇବୁ ଏଠି ଆଇଲା ବେଳକୁ ଛତୁଆ ଖା ସେ ମଟନରେ ଆଳୁ ଝୋଳ ଖା ସକାଳୁ ଲୁଗା କଚା ବାସନ ମଜା ଗାଈ କାମ ସବୁ କାମ କରିଲେ ପୁଣି ସେ ବୁଢ଼ୀ ମାଇଁ ରାତି 10ଟାରୁ ଗୋଟେ ପର୍ଯ୍ୟନ୍ତ କହୁଛି ମୋ ଗୋଡ଼ ମୋଡ଼ ମୋ ମୁଣ୍ଡ ମୋଡ଼ ମୋ ବେକ ମୋଡ଼ ମୋ ଭାଗ୍ୟ ଖରାପ ମୁଁ ଆସିଲି କାଲି ସକାଳ ହବା ଆଗରୁ ମୁଁ ଉଠିକି ପଳେଇବି ସେ ଆସିକି ଏଠି କିଣା ନେଉଛି ଆମ ଭାତ ଡାଲି କେତେ ଭଲ ଶୋଇପଡ଼େ କାଲି ଭୋର ପଳେଇବି हाँ भଣଜା କୁଆଡ଼େ ଆଜ୍ଞା ମାମୁଁ ମାମୁଁ ପାଇଁ ପଳଉଛୁ ଘରକୁ ପଳେଇବୁ କାଲି ତୁ ମାମୁଁ ଘରକୁ ଆଇଲୁ ଆଜି ଘରକୁ ପଳେଇବୁ ନା ମାମୁଁ ମୋର ଦୁନିଆ କାମ ଅଦିନ ବହୁତ କାମ ରହିଲା ମୁଁ ପଳେଇବି ମୋର ବହୁତ କାମ କିଛି ହେଇନି ମାମୁଁ ଘରକୁ ଆଇଛୁ ଆଜି ଚିଙ୍ଗୁଡ଼ି ଆଣନ୍ତେ ଚିକେନ ଆଣନ୍ତେ ମାମୁଁ ନା ମିଶି ଖାଆନ୍ତେ କେତେ ଭଲ କଥା ନା ମାମୁଁ ଖାଉ ମୁଁ ଆଉ କେତେବେଳେ ଆସିକି ଖାଇଦେବି ଚିଙ୍ଗୁଡ଼ି ଘରେ ଖାଇଦେବି ମାମୁଁ ମାମୁଁ ଘରକୁ ଆସିକି ଏତେ କମ ଦିନ କେବେ ନା ମାମୁଁ ମୁଁ ଯାଉଛି ଆଉ କଣ ରହି କଣ କରିବି ମାମୁଁ ଘର ଯାଇକି ରହ ଭଲ ଯା ସେ କାମ ରହିଲା ମୁଁ ଆଉ କେତେ ମାମୁଁ ମାମୁଁ ନମସ୍କାର ଦର୍ଶକ ବନ୍ଧୁ ଦେଖିଲେ ତ କେମିତି ମୋ ମାମୁଁ ପାଖରୁ କିଣା ନେଲି ତେଣୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ ଆପଣ ଲକଡାଉନରେ କୁଆଡ଼କୁ ଯାଆନ୍ତୁ ଯେଉଁ ବନ୍ଧୁ ଘରକୁ ଯିବେ ମୋ ବାଗିଆ ଆପଣ ପୁରା ବାମ୍ଫଟେ ନେବେ ତେଣୁ ଆପଣମାନଙ୍କୁ ଅନୁରୋଧ କି ମୋର ଯଦି କିଣା ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ଟେ କରିବେ ସେୟାରଟି କରିବେ ସବସ୍କ୍ରାଇବ୍ଟି କରିବେ କ'ଣ ପାଇଁ କି ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ ଆପଣମାନଙ୍କୁ ଟିକେ କୁତୁକୁତୁ କରିବ ରହୁଛି ନମସ୍କାର।